କାନ୍ଧରେ ସଂସାର ବୋଝ। ଧୂଳିଖେଳ ସରିବା ପୂର୍ବରୁ ତୁଲାଇବାକୁ ପଡ଼ୁଛି ତେଲ ଲୁଣର ସଂସାର। ଅବେଳରେ ବାପା ମା ଆରପୁରକୁ ଚାଲିଯିବା ପରେ ଦୟନୀୟ ଜୀବନ ଜିଉଁଛନ୍ତି ରାଉରକେଲା ଡାଙ୍ଗରପଲ୍ଲୀ ଅଞ୍ଚଳ ବିଜୁବନ୍ଧ ଗାଁର ତିନି ବେସାହାରା ଭାଇ ଭଉଣୀ। ପ୍ରଥମେ ବାପା ଅଜଣା ରୋଗରେ ଆଖି ବୁଜିଲେ। ଛାତିକୁ ପଥର କରି ମା ସହିତ ବାକି ଜୀବନ କାଟିବାକୁ ମାନସିକ ଭାବେ ପ୍ରସ୍ତୁତ ହେଲା ବେଳକୁ ସର୍ପାଘାତରେ ହେଲା ମାଙ୍କ ମୃତ୍ୟୁ। ଉଭୟ ଅଭିଭାବକଙ୍କୁ ହରାଇବା ପରେ ନିର୍ବାକ୍ ପାଲଟି ଯାଇଛି ଘରର ଏଗାର ବର୍ଷର ଏକମାତ୍ର ପୁଅ ସୁରଜ ମୁଣ୍ଡାରୀ। ସୁରଜ କାହା ସହ ଭଲରେ କଥା ହେଉନି, ଭିତରୁ ଏକଦମ ଭାଙ୍ଗି ପଡ଼ିଛି। ସାନ ଭାଇ ସୁରଜ ଓ ଏଗାର ବର୍ଷର ସାନ ଭଉଣୀ ସୂର୍ଯ୍ୟର ଦାୟିତ୍ୱ ନେଇଛି ପନ୍ଦର ବର୍ଷର ବଡ଼ ଭଉଣୀ ପଦ୍ମାବତୀ। ବାହାରେ ଶୋଇଥିଲୁ, ତାପରେ ସାପ କାମୁଡ଼ିଲା, ତାପରେ ମେଡ଼ିକାଲ ନେଇଥିଲୁ, ତାପରେ ତ ମେଡ଼ିକାଲରେ ଡେଟ୍ ହେଇଗଲା। ବାପା ତ ଆମେ ଛୋଟ ଛୋଟ ଥିଲୁ, ଏତେ ବଡ଼ ଡେଟ୍ ହେଇଗଲା। ଏବେ ତ ବହୁତ ଇଏ, କିଛି ଖାଇବା ବି ନାହିଁ। ମାନେ ବାହାର କାମ କରିବାକୁ ଯାଉଥିଲି, ପିଲା ତ ଖାଇବା ପିଇବା ବି ନାହିଁ, ଏମିତି ହିଁ ଅଲଗା ମାଙ୍କ ଘରରେ ରହିକି ପାଠ ପଢ଼ିକି ଭଲ ମଣିଷ ହେବା ଚାହୁଁଛି, ତାଙ୍କ ପାଇଁ ଭଲ ଭବିଷ୍ୟତ ଚାହୁଁଛି। ଆମକୁ ସରକାର ସାହାଯ୍ୟ କରନ୍ତୁ। ଆଗେ ପଢ଼ୁଥିଲୁ, ଏବେ ପଢ଼ୁନୁ? ମା ଡେଟ୍ ହେଇଗଲା ପରେ ପଇସା ସବୁ ଇଏ ଘାଟା ଛୁଇକି। ହଁ, ଆଗରେ ପାଲ ଟାଙ୍କି ରହୁଥିନୁ, ସୋଲା ସୋଲ କରି ଇଟା ବନେଇକି ରହିନୁ, ସାପ ଏଇ ବାହାରେ ଶୋଇଥିନୁ, ଗରମ ବହୁତ ଲାଗୁଥିଲା ନା, ଲାଇନ୍ ବି ନାହିଁ, ସେତିକି ବାହାରେ ଶୋଇଥିନୁ, କାମିଥିଲା। ଆଉ ଭଲ କି ପଳେଇମା ହେଲେ ସାପ କାମୁଡ଼ି କରି ଆମେ ନେଇଗଲୁ ସେଠି, ତାପରେ ଆଉ ଛୁଆ ଗାଈ ଠିକ ଆସିକରି ଆମର ଘରେ ନେଇକରି ଗଲୁ, ଏମିତି ଚଳୁଛୁ ନା। ଆଉ ସରକାର ସାହାଯ୍ୟ କରନ୍ତୁ। ଆଉ ସୁଖ ସ୍ୱପ୍ନ ଦେଖୁ ଦେଖୁ ଏଠି ଭାଙ୍ଗି ଯାଇଛି ଦୁଃଖର ନିଦ। ଦିନେ ଯେଉଁ ପରିବାରରେ ସମସ୍ତେ ହସ ଖୁସିରେ ଏକାଠି ଥିଲେ, ସେହି ପରିବାର ଆଜି ହୋଇଯାଇଛି ମୁରବୀ ଶୂନ୍ୟ। ମଥାନ ଉପରୁ ଟିଣ ଉଡ଼ିଯିବ ବୋଲି ପଥର ସିନା ଲଦି ଦିଆଯାଇଛି, ହେଲେ ଭାଙ୍ଗି ଯାଇଥିବା ପରିବାରକୁ ଆଉ ଯୋଡ଼ି ହେବନି ବୋଲି ବୁଝି ସାରିଛି ପଦ୍ମାବତୀ। ସେଥିପାଇଁ ସେ ସାନ ଭାଇ ଓ ଭଉଣୀକୁ କୋଳେଇ ନେଇଛି, ଛାତିକୁ ପଥର କରି ପଲିଥିନ ଘେରା ଅନ୍ଧାର ଘର ଭିତରେ ଦେଖୁଛି ସାନ ଭାଇ ଭଉଣୀଙ୍କ ଉଜ୍ଜଳ ସ୍ୱପ୍ନ। ପିଲାଙ୍କ ଏଭଳି ଦୁଃଖ ଦେଖି ପଡ଼ୋଶୀମାନେ ଆହା ଚୁଚୁ କରୁଛନ୍ତି, ସମବେଦନା ଜଣାଉଛନ୍ତି। କିଏ କେମିତି ଘରକୁ ଆସି ହାତରେ ବିସ୍କୁଟଟିଏ ଧରାଇ ଦେଉଛି, କିନ୍ତୁ ଏସବୁ କେତେଦିନ? ଯୋଜନା ଏମାନଙ୍କ ପାଇଁ ଯୋଜନା ଦୂରରେ ବୋଲି କହିଛନ୍ତି ସମାଜସେବୀ ଅଶୋକ ପଟ୍ଟନାୟକ ଓ ପଡ଼ୋଶୀ ସୁନିତା ଲାକ୍ରା। ଘର ବନେଇବାର 4 ମାସ ତ ହେଇଛି କି ନାହିଁ, ତା ମା ଏବେ ତ ଗରମ ପ୍ରବଳ ହେଉଥିଲା, ଏଠି ତ ଲାଇନ୍ ନାହିଁ ଏରିଆରେ, ମାନେ ବାହାରେ ଶୋଇଥିଲେ ମା ଝିଅ, ଆଉ ରାତିରେ ଆସିକି ସାପ କାମୁଡ଼ୁଛି, ସାପ କାମୁଡ଼ିବା ପରେ ସେ ଜାଣିପାରୁନାହାନ୍ତି, ତାପରେ ଯେତେବେଳେ ଜାଣିଲା ବେଳକୁ ମା ପୁରା ସିରିୟସ୍ ହେଇଯାଇଛି ଛୁଆଟାକୁ, ତାପରେ କିଛି ଲୋକ ସ୍ଥାନୀୟ ଲୋକ ସାହାଯ୍ୟ କରି ମେଡ଼ିକାଲ ନେଲେ, ଛୁଆଟା 3 ଦିନ ପରେ ଭଲ ହେଇକି ଆସିଲା, ମା ସେମ୍ ଡେ ରାତିରେ ଏକ୍ସପାୟର୍ଡ କରିଗଲା, ଆଉ ତା ପରଦିନ ସକାଳୁ ସକାଳୁ ମା ଏକ୍ସପାୟର୍ଡ କରିବ। ବର୍ତ୍ତମାନ ଛୁଆ 3ଟା ନିରାଶ୍ରୟ, ଆମେ ଚାହୁଁଛୁ ସରକାରୀ ସାହାଯ୍ୟ ସହାନୁଭୂତି କିଛି ପାଇଲେ ଏ ପିଲା 3ଟାଙ୍କ ଭବିଷ୍ୟତ ହେଇଯିବ, ଏମାନଙ୍କର ବି ପାଠ ପଢ଼ିବା ପାଇଁ ଇଚ୍ଛା। ଖାଇବାକୁ ସେମାନେ ହିଁ ମାନେ ଦେଉଛନ୍ତି, କିଏ କିଏ ବି ଦେଇ ଦେଉଛନ୍ତି ଖାଇବା ପାଇଁ, ତାପରେ ସେମାନେ ଏବେ ସେଇଠି ଅଛନ୍ତି ପଢ଼ିବା ପାଇଁ, ଛୁଆମାନଙ୍କର ଭାରି ଇଚ୍ଛା, କିନ୍ତୁ ମା ବାପା ନଥିଲେ ଆଉ ଛୁଆ ଆଉ ପଢ଼ିପାରିବେ? ସେମାନେ ତ ପଢ଼ିପାରିନାହାନ୍ତି, ସେମାନଙ୍କର ପରିସ୍ଥିତି ବହୁତ ଖରାପ ଅଛି। ହଁ, ସହାୟତା ମାଗୁଛି କି ସେ ଛୁଆମାନଙ୍କ ପାଇଁ କିଛି ଭବିଷ୍ୟତ ପାଇଁ କିଛି କରନ୍ତୁ କହିକିନା ଆମେ ଚାହୁଁଛୁ। ବେସାହାରା ଏହି ଶିଶୁଙ୍କ ପାଇଁ ଜିଲ୍ଲା ପ୍ରଶାସନ ଆଗେଇ ଆସିଲେ ହୁଏତ ଏମାନଙ୍କ ଜୀବନରେ ଆସିପାରନ୍ତା ଏକ ନୂଆ ମୋଡ଼। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।